ଖୋଲିବ କି ମାମୁ ଭଣଜା ଘାଇର ଗୁମର, ପଦାକୁ ଆସିବ କି ଡଙ୍କାରୀ ମହାଲୁଟର ମହାଖୁଲାସା, ଧରା ହେବ କି ବିଛାଖଣ୍ଡି ପାହାଡକୁ ଲୁଟିଥିବା ଖଳନାୟକ। ଧର୍ମଶାଳା ବିଜେଡିର ପାୱାରଫୁଲ ଲିଡର ସୁଶାନ୍ତ ବେହେରାଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ଜବତ ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଉ ସିଧା ସିଧା ବିରୋଧୀଙ୍କ ନିଶାନରେ ଆସିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ। ବିରୋଧୀଙ୍କ ଅଭିଯୋଗ, ଧର୍ମଶାଳାରେ ଚାଲିଛି ମାଫିଆ ସରକାର, ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ। ମାଫିଆ ରାଜନେତା ପ୍ରଶାସନ ଅଧିକାରୀଙ୍କ ଅଘୋଷିତ ତ୍ରିକୋଣୀୟ ମେଳି। ତେବେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛି ଧର୍ମଶାଳା ବିଜେଡିର ତୁଙ୍ଗ ନେତା ସୁଶାନ୍ତ ବେହେରା, ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ରାଇଟ ହ୍ୟାଣ୍ଡ। ଆଉ ସୁଶାନ୍ତଙ୍କ ଘରୁ ଜବତ ହୋଇଛି ଆମୋନିଆ ନାଇଟ୍ରେଟ, ଜିଲୋଟିନ୍ ଓ ତା ଭଳି ବିସ୍ଫୋରକ ସାମଗ୍ରୀ। ହେଲେ ପୋଲିସ ସବୁ ଜବତ କରିଥିବା ବେଳେ ଟୋପିକୁ ଛାଡି ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ। ଆଉ ସୁଶାନ୍ତଙ୍କୁ ଘରୁ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ କେଉଁ କେଉଁ କାର୍ଯ୍ୟ ପାଇଁ ଆସିଥିଲା ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଏପରିକି ସୁଶାନ୍ତଙ୍କ ନାଁରେ ସ୍ଥାନୀୟ କୁଶନପୁର ଅଞ୍ଚଳରେ ରହିଥିବା ବ୍ୟାଙ୍କରେ ରହିଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। କେବଳ ସେତିକି ନୁହଁ, ବିସ୍ଫୋରକ ସାମଗ୍ରୀ ବିକି କୋଟି କୋଟି ଟଙ୍କା ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଉଥିବାର ଆସିଛି ସାଂଘାତିକ ଅଭିଯୋଗ। ଶାସକ ଦଳର ଛତ୍ରଛାୟା ତଳେ ଅନେକ ସୁଶାନ୍ତ ବେହେରା ଜନ୍ମ ନେଇଛନ୍ତି, ଯାହାଙ୍କର ଲମ୍ବା ଚେର। ବର୍ତ୍ତମାନ ପୋଲିସ ପ୍ରଶାସନ, ଧର୍ମଶାଳାର ଯେଉଁ ତହସିଲ ପ୍ରଶାସନ ଅଛି, ଏବଂ ରାଜନେତାଙ୍କ ମାଫିଆ, ଏଇ ଯେଉଁ ସୁଶାନ୍ତ ବେହେରା ଭଳି ମାଫିଆଙ୍କର ସଂଯୋଗ ନହେଲେ ଏଭଳି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରନ୍ତା ନାହିଁ। ଧର୍ମଶାଳା ବ୍ଲକର ସେଇ ଯେଉଁ ଅଞ୍ଚଳ ରହିଛି ଚକ୍ରଧରପୁର ପଞ୍ଚାୟତରେ, ବର୍ତ୍ତମାନ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା କାଲି ଏ ଯେଉଁ ବିସ୍ଫୋଟକ ଜବତ ହେଇଛି, ଡିନାମାଇଟ୍ର ତିଆରି ଯେଉଁ ହୁଏ ତା'ର ଯେଉଁ କ୍ୟାପ୍, ସେ ଅସଲ ଯେଉଁ କଷ୍ଟଲି ଜିନିଷ ତାକୁ ଧରିନାହାନ୍ତି। ଇଏ କଥାକୁ କାଲି ବାଇଁ ବାଇଁରେ ଉଡ଼େଇବେ ବୋଲି, ଏ ବିସ୍ଫୋଟକ ଯେଉଁ ଡିନାମାଇଟାକୁ ଫଟେଇବା ପାଇଁ ଆସିଥିଲା ବୋଲି ଉଡ଼େଇବେ ବୋଲି, ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ହୋଇଛି। ଏଥିରେ ବି ପ୍ରଶାସନ ଆ ଭିତରେ ସମ୍ପୃକ୍ତ ଅଛି। ଆମେ ରାଜ୍ୟ ସରକାରକୁ ଅନୁରୋଧ କରିବୁ ଆ ଉପରେ ସମ୍ପୂର୍ଣ୍ଣ ଭିଜିଲାନ୍ସ ତଦନ୍ତ କରାଯାଉ, ଏବଂ ଏ ବିଛାଖଣ୍ଡି ଖାଲି ନୁହେଁ, ଇଏ ଧର୍ମଶାଳାରେ ଯେତେ ଇଲିଗାଲ୍ ମାଇନିଂ ହେଉଛି ୟାକୁ କେମିତି ଆକୁ ସୁରକ୍ଷା ଦିଆଯାଉ, ନହେଲେ ଏ ଯେଉଁ ସାଧାରଣ ଜନବସତି ଏଠି ରହିବନି, ଲୋପ ପାଇଯିବ ଆଗାମୀ ଦିନରେ। ସବୁ ଦେଖି ଆଖି ବୁଝି ଦେଇଛି ପ୍ରଶାସନ, ସବୁ ଜାଣି ଅଜଣା ହୋଇଛି ପୋଲିସ। ମାଫିଆଙ୍କ ପଇସାରେ ଚାଲିଛି ଇଲେକ୍ସନ ଖର୍ଚ୍ଚ, ସରକାରୀ ଜମି, ଜଙ୍ଗଲ ଜମି, ଗୋଚର ଜମିରେ ବିସ୍ଫୋରକ ବ୍ୟବହାର କରି ଚାଷ ଜମି କରାଯାଉଛି ନଷ୍ଟ। ହେଲେ ମାଫିଆଙ୍କ ନିକଟରେ ପ୍ରଶାସନ ଅସହାୟ ହୋଇପଡ଼ିଥିବା ଧର୍ମଶାଳା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଇଟା ବଡ଼ ବିଚିତ୍ର କଥା, ଆ ପୂର୍ବରୁ ଅନେକ IIC ଯାଇଛନ୍ତି, ସମସ୍ତେ ସବୁ କଥା ଅବଗତ ଅଛନ୍ତି, ଏବଂ ବିଶେଷ କରି ବର୍ତ୍ତମାନର IIC ସାହୁବାବୁ, ତାଙ୍କ ପିରିୟଡ଼ ଏଇଟା ଧରା ହେଲା ପରେ ବି, କିନ୍ତୁ ଏଇ ଜିନିଷଟା କାହିଁ ଧରା ହେଇପାରିଲା ନାହିଁ। ଆ ପ୍ରଚ୍ଛଦ ପଟରେ କିଛି ମାନେ ରାଜନୈତିକ ଚାପ ରହିଛି କି, ଏ ପ୍ରଶ୍ନ ବି ଜନସାଧାରଣ ବି ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ନିରୁପା, ଇଏ ତ ସମ୍ପୂର୍ଣ୍ଣ ଭାବରେ ଧର୍ମଶାଳା ଅଞ୍ଚଳ କିଛି ଦିନ ପରେ ଦେଖିବେ, ଆମର ଯେଉଁ ଉତ୍ତରାଧିକାରୀ ଯେଉଁମାନେ ଆସିବେ ସେଠି ପାହାଡ଼ କ'ଣ ଜାଣିପାରିବେନି, ତାଙ୍କୁ ଗୋଟେ ଦେଖିବାକୁ ପଡ଼ିବ। ଏଇଟାକୁ ପାହାଡ଼ କୁହାଯାଏ, ଯେଉଁଠି ପାହାଡ଼ ଥିଲା ସେଠି ସମୁଦ୍ର ଭଳିଆ ପାଣି ଅଛି। ଆପଣ ଇନକ୍ୱାରି କରି ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ଗୋଟିଏ ତଦନ୍ତ ନ ହୋଇଛି ଏବଂ ଡିଟେଲ ତା ଯେଉଁ ତଦନ୍ତ କରିକି ମାନେ ଇଏ ରାଜନୈତିକ ଉର୍ଦ୍ଧ୍ୱରେ ରହିକରି ତାକୁ ଯଦି ଡିଟେଲ କରିବେ, ତାହେଲେ ଆହୁରି ଏ ଟୋପି କ'ଣ କେତେ କ'ଣ ବାହାରିବ ତା ଯଦି କହିବାର ନାହିଁ। ଅଗଷ୍ଟ ମାସରେ ବନ୍ୟା ସମୟରେ ଧର୍ମଶାଳାର କେଲୁଅ ନଦୀରେ ଘାଇ ସୃଷ୍ଟି ହୋଇଥିଲା, ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଇଥିଲା ବନ୍ଧକୁ। ବନ୍ଧ ଉଡ଼ାଇବାରେ ବ୍ୟବହୃତ ହୋଇଛି କିଏ ବିସ୍ଫୋରକ, ବିଧାୟକଙ୍କ ଲୋକ ବନ୍ଧ ଉଡ଼ାଇବା ପାଇଁ ଆଣିଥିଲେ କି ବିସ୍ଫୋରକ, କିଏ ଉଡ଼ାଇଥିଲା ବନ୍ଧ, କାହିଁକି ପୋଲିସ ନେଲା ନାହିଁ କାର୍ଯ୍ୟାନୁଷ୍ଠାନ, ବନ୍ଧ ଉଡ଼ାଇଥିବା ଲୋକ ଗିରଫ ହୋଇଛନ୍ତି କି ନାହିଁ, ନା ବିଧାୟକଙ୍କ ଚାପରେ ଚୁପ୍ ବସିଛି ପୋଲିସ। ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଇଞ୍ଜିନିୟରିଂ ମାମୁ ନରେନ ଓରଫ ବାଦଲ ଜେନା ବନ୍ଧ ଉଡ଼ାଇବା ପଛର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଥିଲା। ଆଉ ଏବେ ଏହି ମାମଲା ଉପରେ ତଦନ୍ତ ଚାଲିଛି। ସେତେବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ବେଶ ହୋହାଲ୍ଲା କରିଥିଲେ। ତେବେ ଧର୍ମଶାଳା ଅଞ୍ଚଳରୁ ଏତେ ପରିମାଣର ବିସ୍ଫୋରକ ଜବତ ହେବା ପରେ ବିରୋଧୀଙ୍କ ନିରବତା ମଧ୍ୟ ଏଠି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବିରୋଇନ୍ ପୁରୁଷ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।